ପିକନିକ୍ ଋତୁରେ ଏଠି ଚାଲିଥାଏ ବେଶ୍ ଗହଳି ଚହଳି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରୁ ଆସିଥାନ୍ତି ଶହ ଶହ ପର୍ଯ୍ୟଟକ। ପ୍ରପାତର ଶୁଭ୍ର ଧାରା ଭିତରେ ହଜି ମନୋରମ ପ୍ରକୃତିକୁ ଉପଭୋଗ କରିଥାନ୍ତି ପର୍ଯ୍ୟଟକ। ଟୁରିଷ୍ଟ ସ୍ପଟରେ ଆଜି ଯିବା ଗଜପତିର ଗଣ୍ଡାହାତି ପ୍ରପାତକୁ। ପିକନିକ୍ ଋତୁରେ ପର୍ଯ୍ୟଟନର ମଜା, ସୁନ୍ଦର ପରିବେଶ ସହିତ ପ୍ରାକୃତିକ ଶୋଭାରାଜିର ସମ୍ଭାର ଭିତରେ ଜଳପ୍ରପାତ। ସତରେ ଏଭଳି ଏକ ସ୍ଥାନରେ ପର୍ଯ୍ୟଟନର ଅନୁଭୂତି ଖୁବ୍ ନିଆରା। ଆସନ୍ତୁ ନା ଆମ ସହିତ ଆଜି ଯିବେ ଗଜପତିର ଗଣ୍ଡାହାତି। ପୁରାଣ ବର୍ଣ୍ଣିତ ମହେନ୍ଦ୍ରଗିରିର ପାଦଦେଶରେ ଗଣ୍ଡାହାତି ପ୍ରପାତ, ଘଞ୍ଚ ବନାନୀ ଭିତରେ ଅପରୂପ ଦୃଶ୍ୟ ରାଜିର ସମ୍ଭାର, ଶୁଭ୍ର ଜଳରାଶିର ଦୃଶ୍ୟ ସହିତ ଏଠାରେ କୁହୁଡ଼ିର କୁହେଳିକା ସତରେ ଭାରି ମନମୁଗ୍ଧକର। ଖୋର୍ଦ୍ଧାରୁ ଆସିଛୁ ଆମେ ବୁଲିବା ପାଇଁ, ବହୁତ ନେଟ୍ ସର୍ଚ୍ଚ କଲା ପରେ ଗଣ୍ଡାହାତି ବହୁତ ମସ୍ତ ଲାଗିଲା, ତ ଆମେ ଏଇଟାକୁ ସିଲେକ୍ଟ କଲୁ। ଆଉ ଏଠିକି ଆସିକି ଆମେ ଯାହା ଭାବିଥିଲୁ ତାଠୁ ଅଧିକ ପାଇଲୁ, ବହୁତ ଏନ୍ଜୟ କରିଛୁ। ପିକନିକ୍ ସ୍ପଟ୍ ପାଇଁ ବୋଲି ପରଫେକ୍ଟ ଜାଗା, ଆଉ ଏଠି ଯଦି ରହିବା ପାଇଁ ଯଦି ସୁବିଧା ହେଇଥାନ୍ତା ତାହେଲେ ଆମେ ଭଲ ଟିକେ ଏନ୍ଜୟ କରିଥାନ୍ତୁ। ବଟ୍ ଏବେ ଯଦି ଆସିଛୁ ଆମେ ଫୁଲ୍ ଏନ୍ଜୟ କରିକି ଯିବୁ। ଗଜପତି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତି କେବଳ କ୍ଲାନ୍ତି ଦୂର ପାଇଁ ନୁହେଁ, ଏଠାରେ ସ୍ନାନ କରିବାର ଲୋଭ ସମ୍ବରଣ କରିପାରନ୍ତି ନାହିଁ ପର୍ଯ୍ୟଟକ। ସୁଶୀତଳ ଜଳରାଶିରେ ଡେଇଁବା ପହଁରିବାର ଅନନ୍ୟ ଅନୁଭୂତି ପର୍ଯ୍ୟଟକ ଘେନିଥାନ୍ତି। ବଢିଆ ଲାଗୁଛି, ବହୁତ ବଢିଆ ପିକନିକ୍ ସ୍ପଟ୍, ୱାଟରଫଲ୍ସ ବି ବହୁତ ବଢିଆ ଅଛି, ଏନ୍ଜୟ ବି ବହୁତ ବଢିଆ କଲୁ, ଗାଧେଇଲୁ ବି ବହୁତ ଭଲରେ, ଭୋଜି ବି ହେଇଛି ଆମର, ଫାର୍ଷ୍ଟ ଟାଇମ୍ ଆସିଲୁ, ବହୁତ ବଢିଆ ଲାଗୁଛି। ରହିବା ବ୍ୟବସ୍ଥା ହେଇଥିଲା ଆହୁରି ସୁପର ହେଇଥାନ୍ତା, ଆମେ ଆହୁରି ବହୁତ ଦିନ ରହିକି ଏଠି ଏନ୍ଜୟ କରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଯାଇଥାନ୍ତୁ। ଭୁବନେଶ୍ୱର ଆସୁଛୁ, ବହୁତ ଏନ୍ଜୟ ହେଉଛି, ବହୁତ ମଜା ଲାଗୁଛି, ୱାଟରଫଲ୍ ଗାଧେଇବାଟା ବହୁତ ମଜା ଅଛି, ନା ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ବଢିଆ ଏନ୍ଜୟ କରୁଛି। ଲୋକ କଥା ଅଛି, ମହେନ୍ଦ୍ରଗିରି ପାଦଦେଶରେ ଅବସ୍ଥିତ ଏହି ପ୍ରପାତରେ ଜଳପାନ ଲାଗି ଆସୁଥିଲେ ଗଣ୍ଡା ଗଣ୍ଡା ହାତୀ। ଏହାକୁ ଆଧାର କରି ଏହାର ନାମ ରହିଛି ଗଣ୍ଡାହାତି, ଆଉ ଏହା ପାଲଟି ଯାଇଛି ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ପିଲାମାନଙ୍କ ମନୋରଞ୍ଜନ ଲାଗି ଏଠି ପାର୍କ ରହିଥିବା ବେଳେ ପର୍ଯ୍ୟଟକମାନେ ଟ୍ରେକିଂ କରନ୍ତି। ଗଣ୍ଡାହାତିରେ ପିକନିକ୍ କରିବାର ମଜା ନିଆରା, ସୁସ୍ୱାଦୁ ଖାଦ୍ୟର ବାସ୍ନା ଭିତରେ ନାଚ କୁଦରେ ମାତିଥାନ୍ତି ପର୍ଯ୍ୟଟକ। ଗଣ୍ଡାହାତି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ପର୍ଯ୍ୟଟନ ଅଧିକାରୀ। ପର୍ଯ୍ୟଟକ ଆସୁଛନ୍ତି, ଇଭିନ୍ କି ଆମର ଖବର ଅଛି ଆମ ପାଖକୁ, ପଶ୍ଚିମବଙ୍ଗରୁ ଆସିଛନ୍ତି, ବିଶାଖାପାଟଣ ଆସିଛନ୍ତି, ତେଣୁ ସେମାନଙ୍କୁ ରହିବା ପାଇଁ ଗାଡ଼ି ଘୋଡ଼ା ରହିବା ପାଇଁ ବର୍ତ୍ତମାନ ବଡ଼ ସମସ୍ୟା ହେଇଛି, ତେଣୁ ପାର୍କିଂ ସ୍ଥଳ କେମିତି ଗୋଟେ ଭଲ ହେଇକି ଡେଭଲପ୍ କରାଯିବ ସେଥିପାଇଁ ଚିନ୍ତା କରାହେଉଛି। ସେ ପର୍ଯ୍ୟଟକ ମାନେ ରହିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ତେଣୁ ଜିଲ୍ଲା ପ୍ରଶାସନର ଆମେ ଦୃଷ୍ଟି ଆକର୍ଷଣ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ବ୍ୟବସ୍ଥା କରାଯିବ ବୋଲି ଆମର ଦୃଢ଼ ଆଶା ଅଛି। ଗଣ୍ଡାହାତି ପରି ପର୍ଯ୍ୟଟନ ସ୍ଥଳୀ ବଢାଇଛି ଶିଳ୍ପ ବିହୀନ ଗଜପତି ଜିଲ୍ଲାର ଗୌରବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।